ନମସ୍କାର ବନ୍ଧୁଗଣ, ଜୟ ଜଗନ୍ନାଥ। ମୋଟିଭେଟେଡ଼ ମୋହନ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆଜି ଆସନ୍ତୁ ଦେଖିବା ପ୍ରେସର କୁକରରେ ପୋଡ଼ପିଠା କିପରି ସହଜ ପ୍ରଣାଳୀରେ ବନାଇବା। ପୋଡ଼ପିଠା ବନାଇବା ପାଇଁ ପ୍ରଥମେ 2 ବଡ଼ କପ୍ କିମ୍ବା 500 ଗ୍ରାମ ଚାଉଳ ନେବା। ଏହି ଚାଉଳକୁ ଅଳ୍ପ ପାଣିରେ ଆମେ ଭଲ ଭାବରେ ବତୁରାଇ ଦେବା। ଏଠି ମୁଁ 500 ଗ୍ରାମ ବୋଇତାଳୁ କିମ୍ବା କଖାରୁ ନେଇଛି। ଗୁଡ଼ ପ୍ରାୟ 300 ଗ୍ରାମ ନେଇଛି। ବର୍ତ୍ତମାନ ଏହି କଖାରୁକୁ ଚୋପା ଛଡ଼ାଇ ଛୋଟ ଛୋଟ ଖଣ୍ଡ କରି ରଖିବା। ଗୋଟିଏ ନଡ଼ିଆ ଫାଳକୁ ଛୋଟ ଛୋଟ ଖଣ୍ଡ କରି ରଖିବା। ତାପରେ ଗୋଟିଏ ପ୍ରେସର କୁକରରେ କଟାଯାଇଥିବା କଖାରୁ, କଟାଯାଇଥିବା ନଡ଼ିଆ, ଗୁଡ଼, ସ୍ୱାଦ ଅନୁସାରେ ଲୁଣ ପକାଇବା ଏବଂ ଏଥିରେ ଗୋଟିଏ ବଡ଼ ଗ୍ଲାସ୍ରେ ପାଣି ପକାଇ ପ୍ରେସର କୁକରରେ ଢାଙ୍କୁଣୀ ଦେଇ ଅଳ୍ପ ସମୟ ପର୍ଯ୍ୟନ୍ତ ଗ୍ୟାସ୍ରେ ବସାଇବା। ଗ୍ୟାସ୍କୁ ଆମେ ସିମ୍ରେ ବସାଇବା। ବର୍ତ୍ତମାନ ଦେଖିବା ଚାଉଳ ଭଲସେ ବତୁରି ଗଲାଣି କି ନାହିଁ। ଚାଉଳ ଭଲସେ ବତୁରି ଯାଇଛି। ଆମେ ଏହି ଚାଉଳକୁ ଭଲ ଭାବେ ଗ୍ରାଇଣ୍ଡ କରିଦେବା। ଆପଣ ଦେଖିବେ ଏହି ପେଷ୍ଟଟି ଯେପରି ଟିକେ ମୋଟା ରହିବ। ବର୍ତ୍ତମାନ ଆମେ ଅନ୍ୟ ଏକ ଜାଗା ନେବା। ଏହି କଡ଼ାଇରେ ଟିକେ ଘିଅ, ତାପରେ ଏଥିରେ ମୁଁ ଚିନାବାଦାମ ନେଉଛି। ଏଠି ମୁଁ ଚିନାବାଦାମ 100 ଗ୍ରାମ ନେଇଛି। ଏହି ଚିନାବାଦାମକୁ ଆପଣ ଭଲ ଭାବେ ଭାଜିଦେବେ। ଚିନାବାଦାମଟି ଥଣ୍ଡା ହେଲା ପରେ ଚିନାବାଦାମର ଚୋପାକୁ ଆପଣ ଛଡ଼ାଇ ଗୋଟେ ପାତ୍ରରେ ରଖିନେବେ। ଏହା ଭିତରେ ଆମେ ଦେଖିବା ପ୍ରେସର କୁକରରେ ଥିବା ଜିନିଷ ଗୁଡ଼ାଏ ଭଲ ଭାବେ ସିଝିଲାଣି କି ନାହିଁ। ପ୍ରେସର କୁକରରେ ଥିବା ଜିନିଷ ଗୁଡ଼ାଏ ଭଲ ଭାବେ ସିଝି ଯାଇଛି। ବର୍ତ୍ତମାନ ଆମେ ଗ୍ୟାସ୍କୁ ଅଫ୍ କରିଦେବା। ଗୋଟିଏ ବଡ଼ ଚାମଚ କିମ୍ବା ପ୍ରେସ୍ ସାହାଯ୍ୟରେ ପ୍ରେସ୍ କରି ଭଲ ଭାବେ ପେଷ୍ଟ ବନାଇଦେବା ଏବଂ ଗୋଟିଏ ପାତ୍ରରେ ରଖିଦେବା। ଗୋଟେ ନୂଆ ପ୍ରେସର କୁକର କିମ୍ବା ସେହି ପ୍ରେସର କୁକରରେ ଆପଣ ଭଲ ଭାବେ ଘିଅ ଚାରିପଟେ ଏବଂ ତଳେ ଭଲ ଭାବେ ଲଗାଇଦେବେ। ଘିଅ ଲଗାଇଲା ପରେ କିଛି ସମୟ ପର୍ଯ୍ୟନ୍ତ ପ୍ରେସର କୁକରକୁ ଗ୍ୟାସ୍ ଲଗାଇ ବସିଦେବେ। ପ୍ରେସର କୁକରଟି ଭଲ ଭାବେ ଗରମ ହୋଇଯାଇଛି। ବର୍ତ୍ତମାନ ଆମେ ବଟା ଯାଇଥିବା ଚାଉଳ ପେଷ୍ଟ, କଖାରୁ ପେଷ୍ଟ, ଚିନାବାଦାମ, ଅଧା ଚାମଚ ଅଳେଇଚ ଗୁଣ୍ଡ, ଘିଅ 1 ଚାମଚ, ଅଳ୍ପ ପାଣି ଦେଇ ଢାଙ୍କୁଣୀକୁ ଘୋଡ଼ାଇବା। ମନେ ରଖିବେ, ଢାଙ୍କୁଣୀ ଘୋଡ଼ାଇବା ସମୟରେ ହୁଇସିଲ୍ଟିକୁ କାଢ଼ି ଢାଙ୍କୁଣୀ ଘୋଡ଼ାଇବେ। ଏହାକୁ ଆମେ ସିମ୍ ଜାଳରେ ଗ୍ୟାସ୍ ଉପରେ ବସାଇଦେବା। 30ରୁ 45 ମିନିଟ୍ ପର୍ଯ୍ୟନ୍ତ ସ୍ଲୋ ଜାଳରେ ଆମେ ବସାଇବା। ବର୍ତ୍ତମାନ 30ରୁ 40 ମିନିଟ୍ ହୋଇଯାଇଛି। ଦେଖିବା ପୋଡ଼ପିଠାଟି ହୋଇଛି କି ନାହିଁ। ପୋଡ଼ପିଠାଟି ଭଲ ଭାବେ ହୋଇଯାଇଛି। ଆସନ୍ତୁ ଦେଖିବା ପୋଡ଼ପିଠା କେମିତି ଟେଷ୍ଟ ହୋଇଛି। ଭିଡ଼ିଓଟି ଯଦି ଭଲ ଲାଗିବା ଆପଣ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।